ସମ୍ପ୍ରତି ବହୁଳ ବିକ୍ରୟ ଫାଷ୍ଟଫୁଡ୍ ଖାଦ୍ୟ ମଧ୍ୟରେ ସବୁଠୁ ଆଗରେ ରହିଛି ମୋମୋ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସଭିଏଁ ଖାଇବାକୁ ବେଶ୍ ପସନ୍ଦ କରନ୍ତି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ମଧୁମେହ ରୋଗୀଙ୍କ ପାଇଁ ଘାତକ ମୋମୋ। ମୋମୋ ମଧୁମେହକୁ ଶୀଘ୍ର ବଢ଼ାଇଥାଏ। ସେହିପରି ରୋଗୀଙ୍କ ପାଇଁ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିଥାଏ। ବଜାରରେ ବିକ୍ରି ହେଉଥିବା ଅଧିକାଂଶ ମୋମୋ ମଇଦାରୁ ତିଆରି। ଯେଉଁଭଳି ଭାବେ ଏଥିରେ ପନିପରିବା, ପନିର ଏବଂ ଚିକେନ୍ ଆଦିର ଉପଯୋଗ ହୁଏ, ସେସବୁ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ମୋମୋକୁ ନରମ କରିବା ପାଇଁ ସେଥିରେ ବ୍ଲିଚ୍, କ୍ଲୋରିନ୍, ବେଞ୍ଜୋଇଲ୍ ପେରୋକ୍ସାଇଡ୍ ଭଳି ରସାୟନ ମିଶାଯାଇଥାଏ। ଏସବୁ ମଧୁମେହ ରୋଗୀଙ୍କ ପାଇଁ ବିଷ ଭଳି କାମ କରେ। କେମିକାଲ ପ୍ରଭାବରେ ଶରୀରରେ ଇନ୍ସୁଲିନ୍ ତିଆରି କରୁଥିବା କୋଷିକା କ୍ଷତିଗ୍ରସ୍ତ ହୁଅନ୍ତି। ତେଣୁ ରକ୍ତ ଶର୍କରା ବୃଦ୍ଧି ପାଏ। ସେପଟେ ମୋମୋରେ ସୁଗନ୍ଧ ଓ ସ୍ୱାଦ ବୃଦ୍ଧି ପାଇଁ ମନୋସୋଡିୟମ୍ ଗ୍ଲୁଟାମେଟ୍ ରସାୟନକୁ ଉପଯୋଗ କରାଯାଏ, ଯାହାକି ପାନକ୍ରିଆଜ୍ ଓ କିଡନୀ ଉପରେ ପ୍ରଭାବ ପକାଏ। ଏହା ହେଉଛି ଏମିତି ଏକ ରସାୟନ, ଯାହା ଭଲ ଲୋକଙ୍କଠାରେ ବି ମଧୁମେହ ସୃଷ୍ଟି କରିବାକୁ ସକ୍ଷମ। ଜର୍ନାଲ ଅଫ୍ the American dietetic ଆସୋସିଏସନର ପ୍ରକାଶିତ ଏକ ରିପୋର୍ଟ ଅନୁସାରେ, ଟାଇପ୍ 2ରେ ପୀଡ଼ିତ ମଧୁମେହ ରୋଗୀ ସପ୍ତାହକୁ 3-4 ମୋମୋ ଖାଇବା ଦ୍ୱାରା ଯଦିଓ ସ୍ୱାସ୍ଥ୍ୟ ଉପରେ ସେଭଳି କିଛି ପ୍ରଭାବ ପଡ଼ିନଥାଏ, ତଥାପି ସବୁଦିନ ମୋମୋ ଖାଇବା ଦ୍ୱାରା ରକ୍ତ ଶର୍କରା ଦ୍ରୁତ ଗତିରେ ବଢ଼ିଥାଏ। ମଧୁମେହ ରୋଗୀଙ୍କୁ ଅଟା, ବାଜରା, ମାଣ୍ଡିଆରେ ପ୍ରସ୍ତୁତ ମୋମୋ ଖାଇବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ମୋମୋ ସହିତ ପରସା ଯାଉଥିବା ଚଟଣିରେ ନାଲି ଲଙ୍କା ଓ ରଙ୍ଗ ଉପଯୋଗ ହେଉଥିବାରୁ ତାହା ଅର୍ଶ ଓ ପେଟ ଜନିତ ସମସ୍ୟା ସୃଷ୍ଟି କରିଥାଏ। ତାହା ସହ ଏଥିରେ ଦିଆଯାଉଥିବା ମାୟୋନିଜ୍ ହୃଦରୋଗୀଙ୍କ ପାଇଁ କ୍ଷତିକାରକ। ବାହାରେ ବିକ୍ରି ହେଉଥିବା ମୋମୋ ପରିବର୍ତ୍ତେ ମଧୁମେହ ରୋଗୀଙ୍କୁ ଘରେ ତିଆରି କରି ମୋମୋ ଖାଇବା ଉପରେ ଗୁରୁତ୍ୱ ଦେବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି।